ପ୍ରେମ ନୁହଁ ଖାଲି ସ୍ୱାମୀ ସହ ସ୍ତ୍ରୀର, ପ୍ରେମ ନୁହଁ ଖାଲି ପ୍ରେମିକ ସହ ପ୍ରେମିକାର, ପ୍ରେମ ନୁହଁ ଖାଲି ଯୌବନ ଥିବା ଯୁବପିଢ଼ିମାନଙ୍କର, ପ୍ରେମ ନୁହଁ ଖାଲି ଓଏସ୍ କରୁଥିବା ଲୋକ ସହ ତା ନିଜ ଜୀବନର। ପ୍ରେମ ବି ଏମିତି ଥାଏ ଗୋଟେ ପିଲା ସହ ତା ବାପା ମାଙ୍କ ହୃଦୟର, ପ୍ରେମ ତ ଥାଏ ସ୍ନେହର ଗୋଟେ ଭାଇ ସାଥେ ତା ଭଉଣୀର, ଆଉ ପ୍ରେମ ଥାଏ ଯତ୍ନର ସେଇ ଫୁଲ ବଗିଚା ସହ ଅନେକ ମାଳିମାନଙ୍କର। ହଁ, ପ୍ରେମ ଥାଏ ସେଇ ବୃକ୍ଷର ଶୀତଳ ଛାୟା ସହ ଅନେକ ବାଟୋଇର। ହଁ, ପ୍ରେମ ଥାଏ ପ୍ରଥମ ସୂର୍ଯ୍ୟକିରଣ ସହ ଗୋଟେ ନୂଆ ଆଶାର। ପ୍ରେମ ତ ସତ, ସେଇ ପ୍ରେମର ସତ୍ୟତାର ପ୍ରମାଣ ଥାଏ ଗୋଟେ ନାରୀର ଗର୍ଭରେ ଥିବା ସନ୍ତାନ ସହ ଗୋଟେ ମାଆର। ପୁଣି ପ୍ରେମ ଥାଏ ଦୂର ଦେଶରେ ରହିଥିବା ଶ୍ରମିକମାନଙ୍କ ସହ ତାଙ୍କ ନିଜ ଗାଁର। ହଁ, ପ୍ରେମ ଥାଏ ନିଜ କ୍ଷେତ ସହ ଗୋଟେ ଚାଷୀର। ହଁ, ପ୍ରେମ ଥାଏ ନୀଳ ଆକାଶ ସହ ପକ୍ଷୀମାନଙ୍କର। ହଁ, ଆଉ ପ୍ରେମ ଥାଏ ଝରଝର ହୋଇ ବହିଯାଉଥିବା ଝରଣା ସହ ନଦୀର। ଅନୁଭବ କରିବାକୁ ଗଲେ ଏ ପୃଥିବୀରେ ଅଛି ସଭିଙ୍କର ସଭିଙ୍କ ଭିତରେ ପ୍ରେମର ମନ୍ଦିର। ସେଇ ପ୍ରେମର ମନ୍ଦିରକୁ ନିଜ ଭିତରେ ଅନୁଭବ କରିଲେ ଜୀବନ ହୋଇଉଠିବ ସୁନ୍ଦରଠୁ ବି ଅତି ସୁନ୍ଦର।